ଜୟ ଜଗନ୍ନାଥ ସାଙ୍ଗମାନେ, ହରେ କୃଷ୍ଣ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ରହିବା ପାଇଁ ଚେଷ୍ଟା ହିଁ କରୁଛି। ଲୀଲାର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ବାସୁକୁ ଏପଟେ ମୁଁ ଗୋଟେ ଭିକ୍ସ ଚକୋଲେଟ୍ ଦେଲି। ଦେଲା ପରେ ସେ କହିଲା କି, ମାମା, ମୁଁ ତଳକୁ ଯିବି, ମୋତେ ଆଉ ଗୋଟେ ଦେ, ରାଧା ଦିଦି ପାଇଁ ନେବି। ରାଧା ଦିଦି ବାସୁଠୁ ବର୍ଷେ ବଡ଼। ସିଏ ଆମ ତଳ ବିଲ୍ଡିଂର ଗୋଟେ ଝିଅ, ଛୋଟିଆ ଝିଅଟେ, ବାସୁଠୁ ବର୍ଷେ ବଡ଼। ତ ସେ ମୋତେ ଫ୍ଲାଇଂ କିସ୍ ଦେଇକି କହୁଥିଲା, ମାମା, ମୁଁ ଯିବି। ମୁଁ କହିଲି, ହଁ, ହଉ, ଦେଖି ଦେଖି ଯିବୁ। ତାପରେ ମୁଁ ସକାଳେ ଛାତ ଉପରେ କପଡ଼ା ଶୁଖେଇଥିଲି, ମୁଁ ଭୁଲି ଯାଇଥିଲି। ତ ମୁଁ ଆଉ ଥରେ ଛାତ ଉପରକୁ ଗଲି କପଡ଼ା ଗୋଟେଇବା ପାଇଁ। କପଡ଼ା ଗୋଟେଇଲା ପରେ ବାସୁ ସେପଟେ ମୋତେ ବିଜାର କରୁଥିଲା, କ୍ଲିପ୍ ଯାକ ନେଇକି ଫୋପାଡ଼ି ଦେଉଥିଲା। ମୁଁ ବାସୁ ସହିତ ଖେଳୁଥିଲି, କହୁଥିଲି କି, ବାସୁ, କ୍ଲିପ୍ ଫୋପାଡ଼େ ନା, ହଜିଯିବ, ହଜିଯିବ। ସିଏ ଛୋଟ ପିଲା, ସେ ଥୋଡ଼ି ନା ଶୁଣୁଛି। ସିଏ ତ ତା'ର ଦୁଷ୍ଟାମିରେ ବିଜି ହିଁ ରହୁଛି। ତ ଏପଟେ ଆମ ବିଲ୍ଡିଂରେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା। ଆମ ପାଖ ବିଲ୍ଡିଂରେ ଦିନ ରାତି ଠୁକୁ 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 ଠୁକୁ, ଖଡ଼ ଖଡ଼, ଧଡ଼ ଧଡ଼, ତ ପୁରା ଇରିଟେଟିଂ ଲାଗୁଛି ମଝିରେ ମଝିରେ। ତ ଏପଟେ ମୁଁ ଆଉ ପାଣି ନଥିଲା, ତ ପାଣି ଫିଲ୍ଟରରୁ ପାଣି ଭର୍ତ୍ତି କଲି। ଫିଲ୍ଟରରୁ ପାଣି ଭର୍ତ୍ତି ହେବା ପାଇଁ ଟାଇମ୍ ଲାଗେ। ସେପଟେ ବାସୁର ଆଉ ଥରେ ବିଜାର ଷ୍ଟାର୍ଟ ହେଇଗଲା ଯେ, ମାମା, ତୁ କ'ଣ କରୁଛୁ? ମୋତେ ଦେ, ଫ୍ରିଜ୍ ଖୋଲେ, ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। ମୁଁ ତାକୁ ବୁଝାଉଥିଲି ଯେ ଆଇସ୍କ୍ରିମ୍ ନାହିଁ। ତ ସିଏ ଥୋଡ଼ି ନା ଶୁଣୁଛି ଯେ ଖାଲି ଦେ ଦେ ହେଉଛି। ମୁଁ କହିଲି, ହଁ, ହଉ, ଠିକ୍ ଅଛି, ଦେବି। ତ ଭାତ ପାଣି ସେପଟେ ମୁଁ ବସାଇ ଦେଇଥିଲି, ଏପଟେ ମୁଁ ବାସନ ମାଜୁଥିଲି। ବାସନ ମାଜିଲା ଭିତରେ ଆଇସ୍କ୍ରିମ୍ ତ ନଥିଲା, ମୁଁ ତାକୁ ଟିକେ ମିକ୍ସଚର୍ ଦେଇ ଦେଇଥିଲି। ସେ ମିକ୍ସଚର୍ ଗିନାରେ କ'ଣ ଖାଇବ, ନେଇକି ବାଲ୍ଟି ଭିତରେ ପକାଉଛି, ବାଲ୍ଟି ଭିତରେ ମୁହଁଟା ମାରିକି ଖାଉଛି। ତ ତା ମୁହଁଟା ସେ ବାଲ୍ଟିରେ ପଶି ଯାଇଥିଲା। ସିଏ ମୋତେ ଆଉ ଥରେ ରଡ଼ି ଛାଡ଼ିକି ଡାକୁଛି, ମାମା ଆସେ, ମାମା ଆସେ, ମୋ ମୁହଁଟା ବାଲ୍ଟି ଭିତରେ ପଶିଗଲା। ମୋର ପାଣି ତାତି ଯାଇଥିଲା, ଚାଉଳ ଧୋଇକି ପାଣିରେ ପକାଇବାକୁ ନେଲି। ସେପଟେ ଭାବୁଥିଲି କି ମୁଁ କ'ଣ ସବଜିରେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ତ ସମସ୍ତଙ୍କର ସେ ଗୋଟେ ଟେନସନ୍ ଯେ କ'ଣ ରୋଷେଇ କରିବି। ଏପଟେ ଫ୍ରିଜ୍ ଖୋଲିକି ଦେଖିଲା ଆସି ଶୁଖିଲା କାଙ୍କଡ଼ ଦୁଇ ତିନିଟା ପଡ଼ିଥିଲା, ଗୋଟେ ଦୁଇଟା ପାଚି ବି ଯାଇଥିଲା। ତ ସେ କାଙ୍କଡ଼କୁ ଭଲ କେତେଟା କାଙ୍କଡ଼ କାଢ଼ିକି ବାଛିଲି, ଆଉ କେତେଟା ପାଚି ଯାଇଥିଲା ସେଇଟା ରଖିଦେଲି। ସେ ପଡ଼ିଶାର ଗୋଟେ ଶୁଆ ଅଛି, ତାକୁ ଖାଇବାକୁ ଦେଇଦେବି। ସେପଟେ କାଙ୍କଡ଼ ଜାରରେ ଟିକେ ମାଟି ଲାଗି ଯାଇଥିଲା, ମୁଁ ତାକୁ ସେଠି ଭଲସେ ଧୁଆ ଧୁଇ କରିଦେଲି। ସେପଟେ ବାସୁର ମେଡ଼ିସିନ ଖିଆ ଟାଇମ୍ ହେଇଗଲାଣି। ମୁଁ ତାକୁ ଆଉ ଥରେ ଯାଇକି ମେଡ଼ିସିନ ଖୁଆଇଲି। ମେଡ଼ିସିନ ଖୁଆଇ ସାରିଲା ପରେ ବାସୁ ଆଉ ଥରେ ଜିଦ୍ କଲା ଯେ, ମାମା, ମୁଁ ଆମ୍ବ ଖାଇବି, ଆମ୍ବ ଖାଇବି। କାଙ୍କଡ଼ କାଢ଼ିଲା ଆସି ସିଏ ଆମ୍ବ ଦେଖି ଦେଇଥିଲା, ତ କହିଲା, ମାମା, ମୁଁ ଆମ୍ବ ଖାଇବି, ଆମ୍ବ ଖାଇବି। ତ ତାକୁ ଆମ୍ବ ଟିକେ ମୋବାଇଲ ଦେଖି ଦେଖି ସିଏ ଖାଏ, ତ ତାକୁ ଟିକେ ମୋବାଇଲ ଦେଖି ଦେଖି ଆମ୍ବ ଦେଇଦେଲି। ଏପଟେ ତାକୁ ଟିକେ ପଢ଼ା, ଆମ୍ବ ଖାଇଲା ଭିତରେ ତାକୁ ପଢ଼େଇ ବି ଦେଲି ଟିକେ। ସେପଟେ କିଏ ଗୋଟେ କବାଟ ଠକ୍ ଠକ୍ କଲା। ମୁଁ ଯାଇକି କବାଟ ଖୋଲିକି ଦେଖିଲି, ତ ଆମ ତଳ ବିଲ୍ଡିଂର ଗୋଟେ ଝିଅଟେ, ଛୋଟିଆ ଝିଅଟେ ଏକା ସିଏ ବି, କ୍ରିଷ୍ଣା। ସିଏ ବାସୁଥିଲେ ଖେଳିବାକୁ ଆସୁଥିଲା। ମୁଁ ସେ ବାଲ୍ଟି କଥା କହୁଥିଲି ଯେ ଆମ ଥୋବକାର ମୋତେ ଫୋନ୍ ଆସିଥିଲା ଯେ ଟିକେ ବ୍ରେଡ଼୍ ଚପ୍ ଛାଣିଦେବ। ତ ମୁଁ ସେ ବ୍ରେଡ଼୍ ଚପ୍ଟା ସେତେବେଳେ ଛାଣିଲି। ସେପଟେ ବାସୁ ହଟିଲା ଯେ, ମାମା, ମୁଁ ଆଉଥରେ ଚେରି ଖାଇବି, ଚେରି ଖାଇବି। ତ ମୁଁ ତାକୁ ଆଉଥରେ ନେଇକି ଟିକେ ଚେରି ଦେଲି। ଚେରି ଦେଲା ପରେ ମୁଁ ବି ଏତେ ଛଣାଛଣି ଖାଏନି, ତ ତାର ଦୁଇ ତିନିଟା ଡବାରୁ ମୁଁ ବି ଚେରି ଦୁଇ ତିନିଟା ଖାଇଦେଲି। ତ ତାକୁ ମୁଁ ଗୋଟେ ପଚାରିଥିଲି କେମିତି ଲାଗିଲା, ତ ସେ କହିଲା କି ଭଲ ହେଇଥିଲା। ଏପଟେ ଯେଉଁ ବ୍ରେଡ଼୍ ଚପ୍ ଛାଣିଥିଲି, ତାର ଯେଉଁ ଆଳୁ ଯାକ ଥିଲା, ସେଇଟା ଟିକେ ରାଗ ହେଇଯାଇଥିଲା। ବାସୁକୁ ଟିକେ ରାଗ ଆଳୁ ଖୁଆଇ ଦେଇଥିଲି, ତ ତାକୁ ରାଗ ଲାଗିଲା। ରାଗ ଲାଗିଲା ପରେ ସିଏ କହିଲା କି, ମାମା, ମୋତେ ଆଇସ୍କ୍ରିମ୍ ଦେ, ମୋତେ ବେଶୀ ରାଗ ଲାଗୁଛି। ତ ଆଇସ୍କ୍ରିମ୍ ତ ନଥିଲା, ମୁଁ ତାକୁ ଟିକେ ବରଫ କାଢ଼ିକି ଦେଲି। ବରଫ କାଢ଼ିକି ଦେଲା ପରେ ସେ କହିଲା କି, ରାଗକୁ ଭଲ ଲାଗୁଛି ମାମା, ବରଫଟା ଭଲ ଲାଗୁଛି। ତ ମୁଁ କହିଲି, ହଁ, ହଉ, ଠିକ୍ ଅଛି। ତାପରେ ଏପଟେ ମୋର ସେ ହେୟାର ବ୍ୟାଣ୍ଡଟାକୁ ନେଇକି ଚୋବେଇକିରି କୋତରା କରିଦେଇଛି। ତ ମୁଁ ସେଇଟାକୁ ନେଇକି ହସୁଥିଲି, ଏ ପିଲା କେଉଁ ଜିନିଷଟାକୁ ବି ଛାଡ଼ୁନି, ସବୁ ପୁରା ନଷ୍ଟ ଭଷ୍ଟ କରିଦେଉଛି। ତ ସେଇଟାକୁ ନେଇକି ମୁଁ ହସୁଥିଲି। ଏପଟେ ମୋର କିଛି କିଚେନରେ କାମ ଥିଲା। ବାସୁ କୁରକୁରେ ଖାଇବା ପାଇଁ ହଟିଲା, କୁରକୁରେ ତ ନଥିଲା। ମୁଁ ଟିକେ ବିରି ବଡ଼ି ତାକୁ ଭାଜିକି ଦେଇଦେଲି। ଏତେ ସବୁ ବିରକ୍ତ ପରେ ବାସୁ କହିଲା କି, ମାମା, ମୁଁ ଶୋଇବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଥିବେ। ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।